ପୁନେଇ ରାତିର ଜହ୍ନର ଆଲୋକ ରଶ୍ମିରେ ଏ ସାରାଧାର ପୃଷ୍ଠ ଆଲୋକମୟ ହେଉଥିଲା ବେଳେ କିଛି ଏମିତି ସହର, କିଛି ଏମିତି ଗ୍ରାମ, ଆଉ କିଛି ଲୋକ ଥାନ୍ତି ଯାହାଙ୍କ ମନରେ ଭୟର ଆତଙ୍କ ସୃଷ୍ଟି ହୋଇଥାଏ। ଆସନ୍ତୁ ସେହି ସ୍ଥାନକୁ ବୁଲିଯିବା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଏହି ଭିଡ଼ିଓଟିକୁ ଏମିତି କିଛି ଡରୁଆ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କର ମଜା ବି ଉଡ଼ାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ଗ୍ରାମର ନାମ ମନମୋହନପୁର। ପ୍ରାୟତଃ ଘଟଣା 2000 ମସିହାରେ ହିଁ ହେବ, ଯେତେବେଳେ ଅତ୍ୟଧିକ ଲୋକମାନେ ଡାକ୍ତର ଉପରେ ବିଶେଷ ରୂପେ ଭରସା ନ କରି ଗୁଣିଆ, ତାନ୍ତ୍ରିକ ଏମାନଙ୍କ ଉପରେ ବିଶେଷ ରୂପେ ଭରସା କରୁଥିଲେ। ତୁମେମାନେ ଜାଣିଥିବ ଯେ ତୁମ ଗ୍ରାମରେ ବା ତୁମ ଗ୍ରାମ ପାଖରେ ଏମିତି ବି କିଛି ଲୋକ ଥାଆନ୍ତି, କିଛି ବି ଗୁଣିଆ ଥାଆନ୍ତି ଯେଉଁମାନେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ମନା କରିଥାନ୍ତି ଆଉ ତାଙ୍କ ପାଖକୁ ଯିବା ପାଇଁ କହିଥାନ୍ତି। ସେମାନେ କହିଥାନ୍ତି ଯେ ଆମେ ଭଲ କରିଦେବୁ। ଏବେ ବି ପ୍ରାୟ ଲୋକଙ୍କର ବିଶ୍ୱାସ ଅଛି ଯେ ଯେମିତି ସାପ କାମୁଡ଼ି ଦେଲେ ଡାକ୍ତର ପାଖକୁ ନ ଯାଇ କୌଣସି ମନ୍ଦିରରେ ପକାଇବା କି ଗୁଣିଆ ପାଖକୁ ନେଇଯିବା, ଏମିତି ପ୍ରାୟତଃ ଜାଗାରେ ବି ବର୍ତ୍ତମାନ ଅବସ୍ଥାରେ ବି ହେଉଅଛି। ତ ସେମିତି ବି କିଛି ଥିଲା ମନମୋହନପୁରରେ। ପ୍ରାୟତଃ ସେତେବେଳେ ଲୋକମାନେ ଡାକ୍ତର ଉପରେ ଭରସା ନ କରି ଗୁଣିଆମାନଙ୍କ ଉପରେ ଭରସା ବିଶେଷ ରୂପେ କରୁଥିଲେ। ଏମିତି ବି ମନମୋହନପୁରରେ ବି ଜଣେ ଗୁଣିଆ ରହୁଥିଲା। ଗାଁର ଭିତରେ ଲୋକମାନେ ତାକୁ ରଖି ନ ଦେବାରୁ ସେ ଜଙ୍ଗଲ ଭିତରେ ଯାଇ ନିଜର ଛୋଟ କୁଡ଼ିଆଟେ କରି ରହୁଥିଲା। ଏମିତି ବି ଗାଁର ଲୋକମାନେ ଗାଈ ଗୋରୁ କାଠ ପାଇଁ ଜଙ୍ଗଲକୁ ଯାଇଥାନ୍ତି, କିନ୍ତୁ ସନ୍ଧ୍ୟା ପୂର୍ବରୁ ଫେରି ଆସିଥାନ୍ତି ଜଙ୍ଗଲରୁ। କାରଣ ରାତି ହେଲା ମାନେ ସେ ତାନ୍ତ୍ରିକତାର ସାଧନ ଆରମ୍ଭ କରିଦେଇଥାଏ। ଆଉ ଗାଁର ଲୋକମାନେ ମଧ୍ୟ ଏହା ବି ଜାଣିଥାନ୍ତି ଯେ ସେ ପ୍ରତ୍ୟେକ ଦିନ ପୁନେଇ ରାତିରେ କୌଣସି ମଣିଷର ବଳି ହିଁ ଦେଇଥାଏ। ସେଥିପାଇଁ ଗାଁର ଲୋକମାନେ ରାତି ହେଲା ମାତ୍ରେ କେହି ପୁନେଇ ରାତି ଦିନ ଘରୁ ବାହାରକୁ ବାହାରି ନଥାନ୍ତି। କିନ୍ତୁ ଗାଁରେ ଏମିତି କିଛି ପିଲାମାନେ ଥାନ୍ତି ଯେଉଁମାନେ ବାହାରୁ ପାଠ ପଢ଼ି ଆସିଥାନ୍ତି, ଯେଉଁମାନେ ହାଇଲି ଏଜୁକେଟେଡ଼୍ ହୋଇଥାନ୍ତି, ଯେଉଁମାନେ ଏତେ ବିଶ୍ୱାସ ରଖନ୍ତି ନାହିଁ ଏ ଗୁଣି ଗାରେଡ଼ି ତାନ୍ତ୍ରିକ ଫାନ୍ତ୍ରିକଙ୍କ ଉପରେ। ସେଇଭଳି ଗାଁରେ କିଛି ଦୁଷ୍ଟ ପିଲାମାନେ ଆଉ ଏଜୁକେଟେଡ଼୍ ପିଲାମାନେ ମିଶି ଦିନେ ପିକନିକ୍ ଯିବାର ପ୍ଲାନ୍ କରିଛନ୍ତି। ଗାଁର ଲୋକମାନେ ବହୁତ କିଛି ତାଙ୍କୁ କହି ମନା କରିଥିଲା ବେଳେ ବି ସେମାନେ କିଛି ବି ଶୁଣି ନାହାନ୍ତି। ତାଙ୍କର ଗୋଟିଏ ମାତ୍ର ଜିଦି ଥିଲା ଯେ ଗାଁର ଲୋକମାନଙ୍କର ଏଇ ଯେଉଁ ଡର ଅଛି ତାନ୍ତ୍ରିକ ପାଇଁ, କି ତାନ୍ତ୍ରିକ ସେମାନଙ୍କୁ ମାରିଦେବ, କିଛି କରିଦେବ ସେମାନଙ୍କ ଉପରେ, ସେଇ ମୋଟିଭ୍ ନେଇକି ସେମାନେ କହିଥିଲେ କି ଆମେ ରାତିରେ ପିକନିକ୍ ଯିବୁ, ସେ ଦେଖାଯାଉ ସେ ତାନ୍ତ୍ରିକ ଆମର କ'ଣ କରିବ। ଏମିତି କିଛି ବହୁତ ସାରା କଥା ହେଇଥିଲା ଲୋକଙ୍କ ସାଙ୍ଗରେ, ଗାଁ ଲୋକଙ୍କ ସାଙ୍ଗରେ ବହୁତ ବି ଝଗଡ଼ା ହେଇଥିଲା ପିଲାମାନଙ୍କ ସହିତ। କିନ୍ତୁ ଗାଁର ଲୋକମାନେ ଯେତେ ବୁଝେଇଲା ବେଳେ ପିଲାମାନେ କିଛି ବୁଝିନଥିଲେ। ସେମାନେ ନିଜ ଜିଦ୍ରେ ରହି ପ୍ରାୟତଃ ରାତି 11ଟା ବେଳକୁ ସେମାନେ ପିକନିକ୍ ବାହାରିଥିଲେ। ଗାଁ ଲୋକଙ୍କ ମନ ଭିତରେ ଯେତିକି ଡର ଥିଲା, ପ୍ରାୟତଃ ପିଲାମାନଙ୍କ ମନ ଭିତରେ ସେତିକି ଡର ନଥିଲା। କାରଣ ଗାଁର ପିଲାମାନେ ସେସବୁ କେବେ ଅନୁଭବ କରିନଥିଲେ କି ତାନ୍ତ୍ରିକ ଏମିତି ବି କରିପାରେ, ସେମିତି ବି କରିପାରେ। ତ ସେଦିନ ସେମାନେ ପିକନିକ୍ ବାହାରିଲେ। ଗାଡ଼ି ମିନିମମ୍ 30ରୁ 40 ସ୍ପିଡ଼ରେ ହିଁ। କିନ୍ତୁ ପିଲାମାନଙ୍କ ବାଟରେ ଗୋଟିଏ ମାତ୍ର ଅସୁବିଧା ଥିଲା ଯେ ଗାଁରୁ ବାହାରିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ତାନ୍ତ୍ରିକର ଘର ବାଟ ଦେଇ ଜଙ୍ଗଲ ରାସ୍ତାରେ। କାରଣ ତାଙ୍କ ଗାଁରୁ ବାହାରିବା ପାଇଁ କୌଣସି ରାସ୍ତା ବି ନଥିଲା। ଗାଁ ଭିତରୁ ମେନ୍ ରୋଡ଼ ଯିବା ପାଇଁ ପ୍ରାୟତଃ 10ରୁ 12 କିଲୋମିଟରର ରାସ୍ତା ହେବ। ଆଉ ସେ 10ରୁ 12 କିଲୋମିଟର ଭିତରେ ସେ ତାନ୍ତ୍ରିକର କୁଡ଼ିଆଟି ପଡ଼ିଥାଏ। ଗାଁରେ ଜଙ୍ଗଲ ରାସ୍ତାରେ ଠିକ୍ ଗାଡ଼ି ଚାଲିଛି 30ରୁ 40 ସ୍ପିଡ଼ରେ ପ୍ରାୟତଃ ଗାଡ଼ି ଚାଲିଥିଲା। ଗାଡ଼ି ଚାଲିବା ଭିତରେ ଜଙ୍ଗଲ ରାସ୍ତା ମଝିରେ ବଣ୍ଟି ନାମ ଗୋଟେ ପିଲାକୁ, ତାକୁ ବହୁତ ଜୋରରେ ଟଏଲେଟ୍ ଲାଗିଥିଲା। ଆଉ ସେ ଟଏଲେଟ୍ କରିବ ବୋଲି ଗାଡ଼ି ରଖିଥିଲେ ସମସ୍ତେ। ଗାଡ଼ିରେ ରହିଥିଲା ଜଙ୍ଗଲ ମଝିରେ। ଆଉ ସମସ୍ତେ ଗାଡ଼ି ଭିତରେ ମ୍ୟୁଜିକ୍ ବଜାଇ ବହୁତ ସାରା ମସ୍ତି ବି ଚାଲିଥିଲା। ଆଉ ବଣ୍ଟି ବାହାରକୁ ଆସିଥିଲା କି ପରିସ୍ରା କରିବା ପାଇଁ। ପିଲାମାନେ ପ୍ରାୟତଃ ୟଙ୍ଗ ହେଇଯିବେନି, 20ରୁ 22 ବର୍ଷ ସବୁ ପିଲାମାନଙ୍କ ବୟସ ହେବ।
ସମସ୍ତେ ବି ସେଇ ଟାଇମ୍ରେ ମଦ ଫଦ ପିଇବା ତାଙ୍କର ଅଭ୍ୟାସ ହେଇଯାଇଥାଏ। ମଦ ସିଗାରେଟ୍ ସମସ୍ତେ ଖାଇ ଗାଡ଼ିରେ ଆରାମରେ ବହୁତ ସାରା ମସ୍ତି କରୁଥାନ୍ତି ମ୍ୟୁଜିକ୍ ବଜାଇ। ବଣ୍ଟିକୁ ପରିସ୍ରା ଆସିବାରେ ପ୍ରାୟତଃ 10ରୁ 15 ମିନିଟ୍ ହିଁ ହେଇଗଲାଣି। ବଣ୍ଟି ପରିସ୍ରା ଅଛି, ସିଏ ଆଉ ଗାଡ଼ି ଭିତରକୁ ଯାଇନାହିଁ। ଯେତେବେଳେ ଅନ୍ୟ ପିଲାମାନଙ୍କର ମଦ ପିଇବା ସରିଛି, ସେମାନେ ବଣ୍ଟିକୁ ଖୋଜିବାକୁ ଲାଗିଛନ୍ତି। ବଣ୍ଟି ବାହାରକୁ ଆସିଛି, ଆଉ ବଣ୍ଟି ଗାଡ଼ିର ପ୍ରାୟତଃ ବେଶୀ ଦୂର ନ ଯାଇ ପ୍ରାୟତଃ 50 ମିଟରରୁ 100 ମିଟର କିଛି ଦୂରରେ ଯାଇ ପରିସ୍ରା କରିବାକୁ ଲାଗିଛି। ଆଉ ବଣ୍ଟି ପରିସ୍ରା କରୁଥିଲା ବେଳେ ଗୋଟେ କୁଆ ତା ମୁଣ୍ଡ ଉପରେ ଆସି କିଛି ସୋରିଷ ଆଉ କିଛି ନାଲି ସିନ୍ଦୁର ପକାଇ ଦେଇଛି। ବଣ୍ଟି ଯେତେବେଳେ ତାର ପଛ ମୁଣ୍ଡକୁ ହାଲକା ହାଲକାରେ ଝାଡ଼ୁଥିଲା ଏସବୁ କାଢ଼ିବା ପାଇଁ, ସେହି ସମୟରେ ବୋଧ ହୁଏ କିଛି ତାକୁ ଅନୁଭବ ହେଲା ଯେ ତା ଚାରିପଟରେ ଯେମିତି କେହି ଯାଉଛନ୍ତି, ତାକୁ ଯେମିତି କେହି ଡାକୁଛି, କି ତା ପାଖରେ କେହି ଛିଡ଼ା ହେଇଛି, ତା କାନ୍ଧରେ କେହି ହାତ ପକାଇ ଦେଉଛନ୍ତି, ଏମିତି କିଛି ବଣ୍ଟିକୁ ଫିଲ୍ ହେଇଛି। ଆଉ ବଣ୍ଟି ସେସବୁକୁ ଏତେ ବିଶେଷ ରୂପେ ମାଇଣ୍ଡ ନ କରି ବଣ୍ଟି ଆରାମରେ ତାର ପରିସ୍ରା କରିବାରେ ଲାଗିଛି ଆଉ ତା ମୁଣ୍ଡରେ ଝାଡ଼ିବାରେ ଲାଗିଛି। ବଣ୍ଟି ଯେତେବେଳେ ତାର ଆଗ ପଛ ଅନେଇ ସେମିତି କିଛି ଭୟ ତା ଭିତରେ ଆସିଲା ବେଳେ ବଣ୍ଟିକୁ ଏସବୁ ହେବା ସମୟରେ ଟିକେ ଟିକେ ଡର ବି ଲାଗିଥିଲା। ଆଉ ସେ ଏତେ ବି କିଛି ମାଇଣ୍ଡ କରିନଥିଲା କି ଏସବୁ କିଛି ବି ହେଇଥାଏ। ବଣ୍ଟି ତାର ଆଗ ପଛ ଅନେଇଲା ବେଳେ ଯେତେବେଳେ ତାର ସାମ୍ନାକୁ ଅନେଇଛି, ସେତେବେଳେ ସେ ତାନ୍ତ୍ରିକକୁ ପାଇଛି। ତାନ୍ତ୍ରିକ ଯେମିତି ତା ଉପରକୁ ବୋଧେ କିଛି ପକାଇଛି, ତା ମୁହଁ ଉପରକୁ, ଯେମିତି ବଣ୍ଟି ବଶୀଭୂତ ହୋଇଯାଇଛି ଆଉ ବଣ୍ଟିକୁ ସେଠାକୁ ନେଇ ଚାଲିଯାଇଛି। ଯେତେବେଳେ ବଣ୍ଟି ପ୍ରାୟତଃ 10ରୁ 15 ମିନିଟ୍ ହେଇଗଲାଣି, ଯେତେବେଳେ ବଣ୍ଟି ପରିସ୍ରା ଆସି ଭିତରକୁ ନ ଯାଇଛି, ସେତେବେଳେ ଆସି ତାର ସାଙ୍ଗମାନେ ଆଉ ଗାଡ଼ିର ଡ୍ରାଇଭର ଯେତେବେଳେ ଆସି ବଣ୍ଟି ଖୋଜିଛନ୍ତି, ସେତେବେଳେ ପାଇଛନ୍ତି ଯେ ବଣ୍ଟି ଯେଉଁଠି ପରିସ୍ରା କରିଛି ସେଇ ଜାଗାରେ ବଣ୍ଟିର ଲାଶ ପଡ଼ିଛି। ଆଉ ସେଇ ତାର ଶରୀରରେ ତାର ମୁଣ୍ଡ ନାହିଁ, ତାର ଶରୀରରେ ତାର ମୁଣ୍ଡ ହିଁ ନାହିଁ, ଖାଲି ତାର ଶରୀର ପଡ଼ିଛି, ତା ଗଣ୍ଡି ପଡ଼ିଛି। ଏସବୁ ଦେଖି ଅନ୍ୟ ପିଲାମାନେ ବହୁତ ଜୋର ଡରି ଯାଇଥିଲେ ଆଉ ଘରକୁ ଫୋନ୍ କରିଥିଲେ, ବଣ୍ଟିର ଘରକୁ। ଆଉ ସେମାନେ ସେଇଠୁ ଗାଡ଼ି ନେଇକି ଆଉ ବଣ୍ଟିକୁ ସାଥରେ ନେଇ ଗାଁକୁ ପଳାଇ ଯାଇଥିଲେ। ଏସବୁ ହେଲା ପରେ ଗାଁର ଲୋକମାନେ ସେମାନଙ୍କର ବହୁତ ପାଟି କରିଥିଲେ, ବିଗିଡ଼ିଥିଲେ କି ଆମେ ତାଙ୍କୁ ମନା କରୁଛୁ ଏସବୁ ନ କରିବା ପାଇଁ। ପିଲାମାନେ ସେଇଦିନ ଠାରୁ ଗାଁର ରାସ୍ତାରେ ରାତି ହେଲେ କେଉଁ ପିଲାମାନେ ବାହାରନ୍ତିନି। ଆଉ କିଛି ଲୋକ ଅନୁଭବ କରିଛନ୍ତି ଯେ ଗାଁର ମଝିରେ ବଣ୍ଟି ପ୍ରାୟତଃ ଯିବା ଆସିବା କରୁଥାଏ। ସେମାନେ ପ୍ରାୟତଃ ସମୟରେ ଦେଖିଛନ୍ତି, ତା ସାଙ୍ଗମାନେ ବି ଦେଖିଛନ୍ତି, ତାଙ୍କ ପରିବାର ଲୋକ ବି ଦେଖିଛନ୍ତି ବଣ୍ଟି ପ୍ରାୟତଃ ସମୟରେ ତାଙ୍କ ଗାଁ ମଝି ଦେଇ ଯାଉଥିବାର, ଚାଲୁଥିବାର, ଯେଉଁଥିରେ ଶରୀରରେ ତାର ମୁଣ୍ଡ ନଥାଏ, ବାସ୍ ଛିଣ୍ଡା ମିଣ୍ଡା କିଛି କପଡ଼ା ପିନ୍ଧି ସେ ତାର ଗାଁ ରାସ୍ତାରେ ଚାଲୁଥାଏ। ଏମିତି କିଛି ହେଇଥିଲା ଏଇ ମନୋହରପୁରରେ। ଆପଣଙ୍କ ପାଖରେ ବି ଏମିତି କିଛି ଘଟଣା ଅଛି, ଆପଣ ଆମମାନଙ୍କୁ ସେୟାର କରିପାରିବେ ମୋର ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଆପଣଙ୍କ ଉପରେ ବି ହୋଇପାରେ। ତ ଏତିକି କହି ମୋର ଭିଡ଼ିଓ ଶେଷ କରୁଛି। ଥ୍ୟାଙ୍କ ୟୁ ଫର୍ ୱାଚିଂ।